ଆସିଛି ସୁଯୋଗ, ରହୁନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥ୍ୟୁ ଲିଖିତ ସୁସମାଚାର 17 ଅଧ୍ୟାୟର 5 ପଦରେ ଆମେମାନେ ଏହିପରି ପାଠ କରୁ, ସିଏ ଏହି କଥା କହୁ କହୁ ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା, ଆଉ ଦେଖ, ସେଇ ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶ୍ରବଣ କର। ମନୁଷ୍ୟ ଜନ୍ମରୁ ପାପୀ, ତେଣୁ ସେ ନିଜର କୌଣସି କର୍ମ ଦ୍ୱାରା ନିଜ ପାପରୁ ରକ୍ଷା ପାଇପାରେ ନାହିଁ। ମନୁଷ୍ୟ ପାପରୁ ରକ୍ଷା ପାଇବା ପାଇଁ ଈଶ୍ୱରଙ୍କଠାରେ ଶରଣ ନେବା ଆବଶ୍ୟକ, କାରଣ କେବଳ ଈଶ୍ୱର ହିଁ ପାପ କ୍ଷମା କରିପାରନ୍ତି। ଈଶ୍ୱର ହିଁ ମନୁଷ୍ୟ ନିମନ୍ତେ ପରିତ୍ରାଣର ଯୋଜନା ପ୍ରସ୍ତୁତ କଲେ। ତଦନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପ ଧାରଣ କଲେ। ନିର୍ଦ୍ଦୋଷ ନିଷ୍ପାପ ହୋଇ ରହି ସୁଦ୍ଧା ମନୁଷ୍ୟ ଜାତିର ପାପର ବୋଝ ଆପେ ବହନ କରି କ୍ରୁଶରେ ବଳିଦାନ ହେଲେ। ମନୁଷ୍ୟ ଉପରେ ଥିବା ଈଶ୍ୱରଙ୍କର କ୍ରୋଧକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଗ୍ରହଣ କଲେ ତଥା ପାପର ଦଣ୍ଡ ମୃତ୍ୟୁ ମଧ୍ୟ ଗ୍ରହଣ କଲେ, ଆଉ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇ ମନୁଷ୍ୟ ଜାତି ନିମନ୍ତେ ପାପ ଓ ମୃତ୍ୟୁ ଉପରେ ଜୟ ଲାଭ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ, ଅର୍ଥାତ୍ ଈଶ୍ୱରଙ୍କ ଠାରୁ ପାପ କ୍ଷମା ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମନୁଷ୍ୟର ପରିତ୍ରାଣର ଯୋଜନା, ଈଶ୍ୱରଙ୍କର ଯୋଜନାକୁ କାର୍ଯ୍ୟକାରୀ କଲେ। ତେଣୁ ଈଶ୍ୱର ଘୋଷଣା କରି କହିଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଆହୁରି ମଧ୍ୟ ସମସ୍ତ ମନୁଷ୍ୟ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ଗ୍ରହଣ କରି ମନ ପରିବର୍ତ୍ତନ କରନ୍ତି, ଏହା ଈଶ୍ୱର ଆଜ୍ଞା କରି ଏହିପରି କହନ୍ତି, ଏହାଙ୍କ ବାକ୍ୟ ଶ୍ରବଣ କର। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଶ୍ରବଣ କରି ତାହାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବାକୁ ଆପଣ ଚାହିଁବେ ନାହିଁ କି?